ଆଜିର ଚାଲିଶଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳେଇ ଦବ। 1. ଗୁଡ଼ାଏ ପଢ଼ିଲେ ଜଣେ ଜ୍ଞାନୀ ହୋଇଯାଏ ନାହିଁ ବା ଅଧିକ ପଢ଼ିଥିବା ଲୋକକୁ ଜ୍ଞାନୀ କୁହାଯିବ ନାହିଁ। ପଢ଼ିଥିବା କଥାଠାରୁ କୋଉଟା କେତେ ପରିମାଣର ଗ୍ରହଣ କରାଗଲା ଓ କିପରି କରାଗଲା ତାହା ହିଁ ଜ୍ଞାନର ମାପକାଠି। 2. ଆପଣ ସର୍ବଦା ନିଜର ଶକ୍ତି ସହିତ ଲଢ଼ନ୍ତୁ, ଅନ୍ୟର ଦୁର୍ବଳତା ସହିତ ନୁହଁ, କାରଣ ପ୍ରକୃତ ସଫଳତା ତ ନିଜ ପ୍ରୟାସରେ ହିଁ ମିଳିଥାଏ, ଅନ୍ୟର ହାରିବାରେ ନୁହଁ। ଆପଣ ଯେଉଁଦିନ ନିଜ ହସର ମାଲିକ ନିଜେ ହେଇଯିବେ, ସେହିଦିନ ଠାରୁ ଆପଣଙ୍କୁ ଏ ସଂସାରରେ କେହି କନ୍ଦେଇ ପାରିବେ ନାହିଁ, ଏହା ନିଶ୍ଚିତ ମନେ ରଖନ୍ତୁ। 3. ଟଙ୍କା ଦେଇ କିଣି ପାରିବ ତୁମେ ସୁନା, ରୂପା ଆଉ ହୀରାର ହାର, କିନ୍ତୁ କିଣି ପାରିବ ନାହିଁ କେବେ ମା ବାପା ଦେଇଥିବା ସଂସ୍କାର। 4. ଦୁଃଖ ସମୟରେ ଭାଙ୍ଗି ନ ଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥାଏ। 5. ଭଦ୍ର ହେବା ପାଇଁ ଖାଲି ପାଠ ନୁହେଁ, ପରିବାରରୁ ସଂସ୍କାର ବି ପାଇବା ଆବଶ୍ୟକ। 6. ଗର୍ବ କର ନାହିଁ, ଯାହା ଆଜି ତୁମ ପାଖରେ ଅଛି ତାହା କାଲି ଦୂରେଇ ବି ଯାଇପାରେ ଓ ଯାହାକୁ ତୁମେ ପଥର ଭାବୁଛ ତାହା କୋହିନୂର ବି ହୋଇପାରେ। 7. ବିଲେଇକୁ ବାଘ କହିଦେଲେ ସେ ଯେମିତି ବାଘ ହୋଇଯାଏ ନାହିଁ, କାହାକୁ ଚରିତ୍ରହୀନ କହିଦେଲେ ସେ ସେମିତି ଚରିତ୍ରହୀନ ହୋଇଯାଏ ନାହିଁ। ସେଥିପାଇଁ କାହାର ଗାଳିରେ ମନ ଦୁଃଖ କରିବା ଅନୁଚିତ। ବଡ଼ ଖୁସି ହେବା କଥା ଯେ ଯିଏ ଗାଳି ଦେଉଛି ତାହାର ପଶ୍ଚାତ୍ ରୂପ ଆମ ସାମ୍ନାକୁ ଚାଲି ଆସିଲା। 8. ମଧୁମକ୍ଷିକା ନାନା ପୁଷ୍ପରୁ ମଧୁ ସଂଗ୍ରହ କରି ମଧୁଫେନ୍ରେ ସଞ୍ଚୟ କରେ, ତାହା ଦରକାର ସମୟରେ ଅନ୍ୟର କାର୍ଯ୍ୟରେ ଲାଗେ। ସେହିଭଳି ଜ୍ଞାନୀଗୁଣୀ ଜଣମାନେ ନାନା ଶାସ୍ତ୍ରରୁ ସାରାଂଶ ସଂଗ୍ରହ କରି ପୁସ୍ତକାକାରରେ ସଞ୍ଚୟ କରି ରଖନ୍ତି, ଯାହାକି ଜଣଗଣଙ୍କ କାମରେ ଆସେ, କାରଣ ବ୍ରହ୍ମା, ବ୍ୟାସ, ବାଲ୍ମୀକିଙ୍କୁ ଛାଡ଼ିଦେଲେ ଆଉ ଚତୁର୍ଥ ଲେଖକ କେହି ହୋଇପାରିବେ ନାହିଁ। 9. ଜୀବନରେ କେବେ କାହା କଥାକୁ ଧରନ୍ତୁ ନାହିଁ, କାରଣ ବିଦ୍ୟା କେବେହେଲେ କାହାର ସରେ ନାହିଁ କି କେହି କାହାର ବିଦ୍ୟାକୁ ମଧ୍ୟ ଚେରି କରି ପାରେ ନାହିଁ। ସବୁବେଳେ ବିଦ୍ୟା ନିଜ ଭିତରେ ଥିବା ଅହଂ ଭାବକୁ କାଟେ ଆଉ ନିଜ ଅନ୍ତର୍ନିହିତ ଅହଙ୍କାରକୁ ମଧ୍ୟ ଦୂର କରେ। 10. ଧୈର୍ଯ୍ୟ ପାଖରେ ସବୁ କିଛି ହାର ମାନିଯାଏ। ସମସ୍ତ ବିପଦକୁ ଧୈର୍ଯ୍ୟର ସହ ସାମ୍ନା କଲେ ଶେଷରେ ଧୈର୍ଯ୍ୟର ହିଁ ଜିତାପଟ ହୁଏ। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ହେଲେ ଏହା ଚିରସ୍ଥାୟୀ ହୋଇ ରହିପାରେନା, କାରଣ ବିଧିର ବିଧାନ ହିଁ ତାହା ଦୁଃଖ ବିନା ପ୍ରକୃତ ସୁଖକୁ ଅନୁଭବ କରିହୁଏ ନାହିଁ। ଅନ୍ଧାର ବିନା ଆଲୋକର ବି ମାନେ ନାହିଁ। ସଂସାରରେ ବଞ୍ଚିବାକୁ ହେଲେ ଆପଣଙ୍କ ବିପଦକୁ ବି ସାମ୍ନା କରିବାକୁ ପଡ଼ିବ ହିଁ ପଡ଼ିବ। 11. ଜୀବନର ପ୍ରତି ମୁହୂର୍ତ୍ତରେ ଆମେ ଅଜାନ୍ତରେ କିଛି ନା କିଛି ପରୀକ୍ଷା ଦେଇ ଚାଲିଛୁ, ଯାହାର ପରୀକ୍ଷକ ଭଗବାନ। ଆମର ହସ ଖୁସି ହେଉଛି ଆମର ସଫଳତା, ଆମର ଦୁଃଖ କଷ୍ଟ ହେଉଛି ଆମର ବିଫଳତା। ଆମେ ପାଉଥିବା ସଫଳତା ଓ ବିଫଳତାର ପରିମାଣ ନିଶ୍ଚୟ ଆମ କର୍ମ ଉପରେ ହିଁ ନିର୍ଭର କରେ। 12. ଏହା ନିଶ୍ଚୟ ମନେ ରଖନ୍ତୁ ଯେ ଆପଣଙ୍କ ଅତୀତ ହେଉଛି ଆପଣଙ୍କର ଶିକ୍ଷା, ବର୍ତ୍ତମାନ ହେଉ ବି ଏକ ସୁନ୍ଦର ଉପହାର ଆଉ ଭବିଷ୍ୟତ ହେଉଛି ଜୀବନର ଏକ ପ୍ରେରଣା। ସେହି ଭବିଷ୍ୟତ ଜୀବନକୁ ଆଖି ଆଗରେ ରଖି ସ୍ୱପ୍ନ ଦେଖନ୍ତୁ ଆଉ ଅତୀତକୁ ଭୁଲି ବର୍ତ୍ତମାନ ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। 13. ଅହଙ୍କାରୀ କୁ ଯେତେ ପରିବର୍ତ୍ତନର ସୂତ୍ର ଦେଲେ ସେ ତାର ଚରିତ୍ରକୁ ପରିବର୍ତ୍ତନ କରି ନଥାଏ, ଏଣୁ ମୃତ୍ୟୁ ହେଉଛି ତାର ଶେଷ ପରିଣାମ। 14. ଶ୍ମଶାନରେ ଜଳୁଥିବା ଜୁଇକୁ ଦେଖି ଜାଣିଯିବା ଦରକାର ଯେ ଏହା ହିଁ ଅନ୍ତିମ ଗତି। ମିଥ୍ୟା ଅଭିମାନ, ଅହଙ୍କାର, ଦୁରାଚାର, ଅଧର୍ମ କରି କେବଳ ନିଜର ଗତି ନର୍କଗାମୀ କରାଇବା ସାର ହେବ। 15. ଧର୍ମ ଏବଂ ସତ୍ୟର ସ୍ଥାପନା ପାଇଁ ସଦାସର୍ବଦା ଦୈବୀ ଶକ୍ତି ଏବଂ ଆସୁରିକ ଶକ୍ତିର ଯୁଦ୍ଧ ଚାଲିଛି। ପରିଶେଷରେ ଧର୍ମର ବିଜୟ ଏବଂ ଅଧର୍ମ, ଅନ୍ୟାୟର ସମ୍ପୂର୍ଣ୍ଣ ବିନାଶ ସ୍ଥିର ନିଶ୍ଚିତ। 16. ନିଜର ଭାଗ୍ୟ ଆମେ ନିଜେ ଗଠନ କରିଥାଉ, ଗୋଟିଏ ଭୁଲ ନିର୍ଣ୍ଣୟ ନିଜର ସର୍ବନାଶ କରିବା ପାଇଁ ଯଥେଷ୍ଟ। 17. ମାଆର ଆଶୀର୍ବାଦ ଏବଂ ସ୍ନେହ ସଂସାରର ବଡ଼ରୁ ବଡ଼ କଷ୍ଟକୁ ଲାଘବ କରିବା ପାଇଁ ସକ୍ଷମ। 18. ଏକ ପତିବ୍ରତା ସ୍ତ୍ରୀ ପାଇଁ ତାର ସ୍ୱାମୀ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଅର୍ଥାତ ସର୍ବସ୍ୱ।
19 ସୃଷ୍ଟିକର୍ତ୍ତା ହେଉଛନ୍ତି ସବୁ ସାଧନାର ଊର୍ଦ୍ଧ୍ୱରେ, ତେଣୁ ସେ ଯାହା ଇଚ୍ଛା କରନ୍ତି ତାହା ହିଁ ହୋଇଥାଏ। ସେ ଯେତେ ବଡ଼ ସାଧକ ହୋଇଥାଉ ବା ଯେଉଁ ଠାକୁରଙ୍କ ଠାରୁ ବର ପ୍ରାପ୍ତି କରିଥାନ୍ତୁ। 20 ଅନ୍ୟର ସର୍ବନାଶ କରିବା ପାଇଁ ଗୋଟିଏ ଗୋଟିଏ ପଦକ୍ଷେପ ଶତଗୁଣ ହୋଇ ନିଜ ଆଡ଼କୁ ମାଡ଼ିଆସେ। 21 ଧର୍ମ ରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ଧାରଣକୁ ହିଂସା କୁହାଯାଇ ପାରିବ ନାହିଁ, କାରଣ ଧର୍ମରକ୍ଷା ସର୍ବୋପରି। 22 ପ୍ରତିଶୋଧର ନିଆଁରେ ଜଳି ଜଳି ଯେଉଁ ମୁମତି ସମୟର ଚେତାବନୀକୁ ବି ବୁଝି ନ ପାରି ଅଧର୍ମ ଓ ଅନୀତିର ରାସ୍ତାରେ ଅଧିକ ଅଗ୍ରସର ହୁଏ, ସେମାନଙ୍କ ବିନାଶ ସୁନିଶ୍ଚିତ ହୋଇଥାଏ। 23 ନିଜକୁ ପ୍ରବଳ ବଳଶାଳୀ, ଅଜେୟ, ସର୍ବଶକ୍ତିମାନ ଭାବିବା ଆତ୍ମାଭିମାନ ନୁହେଁ, ଆତ୍ମପ୍ରବଞ୍ଚନା ଅଟେ। 24 ଏ ଦୁନିଆରେ ସେହି ବ୍ୟକ୍ତି ହିଁ ସଫଳ ହୋଇପାରିଛି ଯିଏ ଲାଜ ଓ ଭୟ ତ୍ୟାଗ କରି କଠିନ ପରିଶ୍ରମ କରିଛି। ନିଜ ଉପରେ ଭରସା, ସମୟକୁ ଅପେକ୍ଷା ଏବଂ ପରିଶ୍ରମ କରିଲେ ସଫଳତା ପାଇବାରେ କେହି ବି ଅଟକାଇ ପାରିବେ ନାହିଁ। 25 ଯେପରି ଜଣେ ଯେତେ ସ୍ୱଚ୍ଛ ସୁନ୍ଦର ବସ୍ତ୍ର ପରିଧାନ କରିଥାଉନା କାହିଁକି ଯଦି ମନରେ ଶାନ୍ତି ନ ଥାଏ, ତାହା ତାଙ୍କ ମୁଖରୁ ବାରି ହୋଇଯାଏ। ସେହିପରି ଜଣେ ବ୍ୟକ୍ତି କେତେ ବି ବଡ଼ ପୂଜା ସଂକୀର୍ତ୍ତନର ଆୟୋଜନ କରିଥାଉ ନା କାହିଁକି ଯଦି ନିଜ ମନରେ ଭକ୍ତି ଭାବ ନ ଥାଏ, ତାହା ତାଙ୍କ ହାବଭାବରୁ ହିଁ ଜଣା ପଡ଼ିଯାଇଥାଏ। 26 ଯେମିତିକି ପ୍ରତିକୂଳ ପରିବେଶ ଓ ଖାଲି ପକେଟ ଆମକୁ ଯେଉଁ ଶିକ୍ଷା ଦେଇଥାଏ, ତାହା ଆଉ କୋଉ ବିଶ୍ୱବିଦ୍ୟାଳୟରୁ ବି ଆମେ ଏମିତି ଶିକ୍ଷା ପାଇ ପାରିବା ନାହିଁ। 27 ଏକ ପତିବ୍ରତା ସ୍ତ୍ରୀ ପାଇଁ ତାର ସ୍ୱାମୀ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର ଅର୍ଥାତ ସର୍ବସ୍ୱ। 28 ସୃଷ୍ଟିକର୍ତ୍ତା ହେଉଛନ୍ତି ସବୁ ସାଧନାର ଊର୍ଦ୍ଧ୍ୱରେ, ତେଣୁ ସେ ଯାହା ଇଚ୍ଛା କରନ୍ତି ତାହା ହିଁ ହୋଇଥାଏ। ସେ ଯେତେ ବଡ଼ ସାଧକ ହୋଇଥାଉ ବା ଯେଉଁ ଠାକୁରଙ୍କ ଠାରୁ ବର ପ୍ରାପ୍ତି କରିଥାନ୍ତୁ। 29 ଅନ୍ୟର ସର୍ବନାଶ କରିବା ପାଇଁ ଗୋଟିଏ ଗୋଟିଏ ପଦକ୍ଷେପ ଶତଗୁଣ ହୋଇ ନିଜ ଆଡ଼କୁ ମାଡ଼ିଆସେ। 30 ଧର୍ମ ରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ଧାରଣକୁ ହିଂସା କୁହାଯାଇ ପାରିବ ନାହିଁ, କାରଣ ଧର୍ମରକ୍ଷା ସର୍ବୋପରି। 31 ପ୍ରତିଶୋଧର ନିଆଁରେ ଜଳି ଜଳି ଯେଉଁ ମୁମତି ସମୟର ଚେତାବନୀକୁ ବି ବୁଝି ନ ପାରି ଅଧର୍ମ ଓ ଅନୀତିର ରାସ୍ତାରେ ଅଧିକ ଅଗ୍ରସର ହୁଏ, ସେମାନଙ୍କ ବିନାଶ ସୁନିଶ୍ଚିତ ହୋଇଥାଏ। 32 ନିଜକୁ ପ୍ରବଳ ବଳଶାଳୀ, ଅଜେୟ, ସର୍ବଶକ୍ତିମାନ ଭାବିବା ଆତ୍ମାଭିମାନ ନୁହେଁ, ଆତ୍ମପ୍ରବଞ୍ଚନା ଅଟେ। 33 ଏ ଦୁନିଆରେ ସେହି ବ୍ୟକ୍ତି ହିଁ ସଫଳ ହୋଇପାରିଛି ଯିଏ ଲାଜ ଓ ଭୟ ତ୍ୟାଗ କରି କଠିନ ପରିଶ୍ରମ କରିଛି। ନିଜ ଉପରେ ଭରସା, ସମୟକୁ ଅପେକ୍ଷା ଏବଂ ପରିଶ୍ରମ କରିଲେ ସଫଳତା ପାଇବାରେ କେହି ବି ଅଟକାଇ ପାରିବେ ନାହିଁ। 34 ଯେପରି ଜଣେ ଯେତେ ସ୍ୱଚ୍ଛ ସୁନ୍ଦର ବସ୍ତ୍ର ପରିଧାନ କରିଥାଉନା କାହିଁକି ଯଦି ମନରେ ଶାନ୍ତି ନ ଥାଏ, ତାହା ତାଙ୍କ ମୁଖରୁ ବାରି ହୋଇଯାଏ। ସେହିପରି ଜଣେ ବ୍ୟକ୍ତି କେତେ ବି ବଡ଼ ପୂଜା ସଂକୀର୍ତ୍ତନର ଆୟୋଜନ କରିଥାଉ ନା କାହିଁକି ଯଦି ନିଜ ମନରେ ଭକ୍ତି ଭାବ ନ ଥାଏ, ତାହା ତାଙ୍କ ହାବଭାବରୁ ହିଁ ଜଣା ପଡ଼ିଯାଇଥାଏ। 35 ଯେମିତିକି ପ୍ରତିକୂଳ ପରିବେଶ ଓ ଖାଲି ପକେଟ ଆମକୁ ଯେଉଁ ଶିକ୍ଷା ଦେଇଥାଏ, ତାହା ଆଉ କୋଉ ବିଶ୍ୱବିଦ୍ୟାଳୟରୁ ବି ଆମେ ଏମିତି ଶିକ୍ଷା ପାଇ ପାରିବା ନାହିଁ। 36 ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ, ବୁଝିନେବେ ସେ ସମ୍ପର୍କ ନ ଥିଲା, ପ୍ରୟୋଜନ ଥିଲା। 37 କାହାର ଖରାପ ସମୟରେ ତା ହାତ ଧରନ୍ତୁ, ତାକୁ ସାହସ ଦିଅନ୍ତୁ, ଆଶ୍ରୟ ଦିଅନ୍ତୁ, କାହିଁକିନା ଖରାପ ସମୟଟା କିଛି ସମୟ ପରେ ଚାଲିଯିବ, କିନ୍ତୁ ସେ ଆଜୀବନ ଆପଣଙ୍କ ପାଖରେ ଋଣୀ ହୋଇ ରହିଯିବ। 38 ଲାଇଫରେ ଏମିତି କିଛି କର୍ମ କର ଯେଉଁଠି ଲୋକେ ତୁମକୁ ବ୍ରୁକ୍ ନୁହେଁ ସର୍ଚ୍ଚ କରିବେ। 39 ସଂସାରରେ ସବୁଠୁ ବିଚିତ୍ର ପ୍ରାଣୀ ହେଉଛି ମନୁଷ୍ୟ, କାରଣ ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏ ଭଲମନ୍ଦର ବିଚାର ଜାଣି ଥିଲେ ମଧ୍ୟ ଭୁଲ କରିଚାଲେ। 40 ଲୋକେ ଠିକ୍ କହନ୍ତି, ଏ ଦୁନିଆରେ କେହି କାହାର ନୁହନ୍ତି, କିଛି ତା ମାୟା, ବାକି ସବୁ ଅଭିନୟ। ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ବେଲ ଆଇକନକୁ କ୍ଲିକ୍ କରି
ଅଳ ନୋଟିଫିକେସନ୍ ରେ କ୍ଲିକ୍ କରନ୍ତୁ ଯାହା ଫଳରେ ଆମେ ଯୋଉ ଭିଡିଓ ଅପଲୋଡ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।